ଇଟି ରେଡ୍‌ର ଦିନକ ପରେ ଗିରଫ ହେଲେ ଖଗେଶ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ବିଜନେସ୍ ପାର୍ଟନର ଖଗେଶରଙ୍କୁ ଗିରଫ କରିଛି ଇଡି। ଅର୍ଚ୍ଚନାଙ୍କ ସହ ଖଗେଶ୍ୱରର ଏକାଧିକ ବ୍ୟାଙ୍କ ଟ୍ରାନଜାକ୍ସନ ଲିଙ୍କ ଇଡି ହାତରେ ଲାଗିଛି। ଦୁଇହଜାର17 ମସିହାରୁ ବ୍ୟାଙ୍କ ଟ୍ରାନଜାକ୍ସନ ଲିଙ୍କ ପ୍ରମାଣ ଇଡି ହାତରେ ଲାଗିଛି। ଗିରଫ ପରେ ଖଗେଶ୍ୱରଙ୍କୁ ରିମାଣ୍ଡରେ ଆଣିବ ଇଡି। ତେବେ ଗତକାଲି ଖଗେଶ୍ୱରଙ୍କ ଘର ଓ ଶୋରୁମ୍ରେ ଇଡି ଚଢ଼ାଉ କରିଥିଲା। ଦୀର୍ଘ ଦିନ ଧରି ଖଗେଶ୍ୱରଙ୍କୁ ପୋଲିସ ଖୋଜୁଥିଲେ ବି ଟେର୍ ପାଉନଥିଲା। ହେଲେ ଇଡି ଦାୟିତ୍ୱ ନେବା ପରେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ଘରେ ରେଡ୍ କରାଯାଇଥିଲା, ଆଉ ଏହାର ଦିନକ ପରେ ଅର୍ଥାତ୍ ଆଜି ଖଗେଶ୍ୱରଙ୍କୁ ଗିରଫ କରାଯାଇଛି। ତେବେ ଏତେ ଦିନ ପରେ ପୋଲିସ ଟେର୍ ପାଉନଥିବା ବେଳେ ଇଡି ଗିରଫ କରିଥିବା ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ବି ଉଠୁଛି। ଗୁରୁବାର ହନିଟ୍ରାପ୍ କୁଇନ୍ ତଥା ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଘରେ ଇଡିର ଟିମ୍ ଚଢ଼ାଉ କରିଥିଲା। ମନି ଲଣ୍ଡ୍ରିଂ ନେଇ 6ଟି ସ୍ଥାନରେ ଇଡିର ଖୋଳତାଡ଼ କରିଥିଲା। କଳାହାଣ୍ଡି କେସିଙ୍ଗାରେ ଥିବା ଅର୍ଚ୍ଚନାଙ୍କ ପୈତୃକ ବାସଭବନ, ଭୁବନେଶ୍ୱର ସତ୍ୟବିହାର ଘର, ଜଳେଶ୍ୱରର ଶାଶୁଘର ଓ କଟକ ବାଙ୍କିରେ ରେଡ୍ ହୋଇଥିଲା। ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କ ବାଲିପାଟଣା ଘରେ ମଧ୍ୟ ଚଢ଼ାଉ କରିଥିଲେ। ଭୁବନେଶ୍ୱର ଉପଖଣ୍ଡ ହଂସପାଲରେ ଥିବା ଖଗେଶ୍ୱରଙ୍କ କାର୍ ଶୋରୁମ୍ରେ ମଧ୍ୟ ଇଡି ରେଡ୍ କରିଥିଲା। ଇଡି ରେଡ୍ ସମୟରେ ଘର ବାହାରେ ସିଆର୍ପିଏଫ୍ ମୁତୟନ ହୋଇଥିଲେ। ତେବେ ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଅକ୍ଟୋବର 27 ତାରିଖରେ ଇଡି ହାତରେ ଲାଗିଥିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଅର୍ଚ୍ଚନା ବିରୋଧରେ ହୋଇଥିବା 2ଟି ଯାକ ଏଫ୍ଆଇଆର୍ କପି ଇଡି ହାତରେ ଲାଗିଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଏହି ଏଫ୍ଆଇଆର୍ କପିଗୁଡ଼ିକୁ ଇଡିକୁ ହସ୍ତାନ୍ତର ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।